ଦେଇକିନା ଅଲ୍ ସେଟ୍ ଆଉ ଆଜି ହେଉଛି ନେକ୍ସଟ ଡେ ମାନେ ଆଜି ଶେଷ ଶେଷ ଆମର ଅଷ୍ଟପ୍ରହରୀର ତ ଚାଲ ଯିବା କାଲି ଭାଇ ମୋ ପୁରୁଣା ଫୋନ୍ଟା ଥିଲା ଆଜି ନୂଆ ଫୋନ୍ଟା ଅଛି ଏକ୍ସପିରିଏନ୍ସ କହିଦେବ କାଲି କେମିତି କ୍ୟାମେରା କ୍ୱାଲିଟି ଆସୁଥିଲା ଆଜି ବି କେମିତି କ୍ୟାମେରା କ୍ୱାଲିଟି ଆସୁଛି ଫିର୍ ମୁଁ ସାମ୍ପଲ୍ ପକେଇ ଦେଇଥିବି ତମମାନଙ୍କ ପାଇଁ ହେଲା ଆଗରୁ ତମମାନେ ଦେଖିସାରିଥିବ ଏବେ ଚାଲ ଟିକେ କପଡ଼ା କପଡ଼ା ଟିକେ ହେଲା ୱାସିଂ ମେସିନ୍ ପକେଇବା ତାପରେ ପାର ହେବା ଚାଲ Hare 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 Hare
দুরিয়া দেখা হচ্ছে না দুরিয়া না পাখ তো আশা করছি আজ শর্ট এন্ড সিম্পল ব্লগ ভাল লাগিত যদি ভাল লাগিত লাইক শেয়ার সাবস্ক্রাইব করে দিও তো রহুচি জয় জগন্নাথ বাই।